ଗୋଟିଏ ଜଙ୍ଗଲରେ ଟିକି ଆଉ ରାଜୁ ନାମରେ ଦୁଇ ଚଢ଼େଇ ଭାଇ ଭଉଣୀ ରହୁଥାନ୍ତି। ସେମାନେ ବହୁତ ଗରିବ ଥାନ୍ତି। ରାଜୁ ଚଢ଼େଇ ଜଙ୍ଗଲରୁ କାଠ ହାଣି ବିକ୍ରି କରେ, ଆଉ ସେଥିରୁ ଯାହା ପଇସା ମିଳେ ସେ ଦୁଇ ଜଣ ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ଦିନେ ରାଜୁ ଜଙ୍ଗଲକୁ କାଠ ହାଣିବାକୁ ଯାଇଥାଏ, ହେଲେ ସେ ଘରକୁ ଫେରେ ନାହିଁ। ତାର ଟିକେ ଡେରି ହେଇଯାଏ। ଏପଟେ ଟିକି ତା ପାଇଁ ଖାଇବା ରଖି ଅପେକ୍ଷା କରିଥାଏ। ଆରେ ଭାଇ ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ? ମୁଁ ଯାଉଛି, ନହେଲେ ତାକୁ ଖୋଜିବାକୁ ଯିବି। ଏହା କହି ଟିକି ଚଢ଼େଇ ରାଜୁକୁ ଜଙ୍ଗଲକୁ ଖୋଜିବାକୁ ଯାଏ। ସେ ବାଟରେ ଯାଉ ଯାଉ ହଠାତ୍ ଚିଲ ରାଜକୁମାରଙ୍କୁ କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଥିବାର ଦେଖେ। ଆରେ ଏ ତ ଚିଲ ମହାରାଜାଙ୍କ ପୁଅ। ବଞ୍ଚାଅ, ବଞ୍ଚାଅ ମତେ, ମୋ ଦେହ କଣ ହେଇଯାଉଛି। ରାଜକୁମାର, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରୁଛି। ଏହା କହି ଟିକି ଚଢ଼େଇ ଜଙ୍ଗଲରୁ କିଛି ଔଷଧୀୟ ପତ୍ର ଆଣି ଚିଲ ରାଜକୁମାରଙ୍କ ଦେହରେ ହୋଇଥିବା କ୍ଷତରେ ଲଗେଇ ଦିଏ, ଆଉ ସଙ୍ଗେ ସଙ୍ଗେ ଚିଲ ମହାରାଜାଙ୍କ ପାଖକୁ ଯାଇ ଖବର ଦିଏ। ଚିଲ ମହାରାଜ ତାଙ୍କ ସୈନ୍ୟକୁ ନେଇ ରାଜକୁମାରଙ୍କ ପାଖକୁ ଆସନ୍ତି। ଟିକି ଚଢ଼େଇ, ତୁମକୁ ବହୁତ ଧନ୍ୟବାଦ। ତୁମେ ନଥିଲେ ଆଜି ମୋ ପୁଅ ବଞ୍ଚି ନଥାନ୍ତା। ଆଚ୍ଛା ଟିକି ଚଢ଼େଇ, ତୁମେ ଏବେ ଆମ ସାଙ୍ଗରେ ଆମ ରାଜପ୍ରାସାଦକୁ ଚାଲ। ତୁମ ସହିତ କିଛି କଥା ଥିଲା। କ୍ଷମା କରିବେ ମହାରାଜ, ମୁଁ ଆପଣଙ୍କ ସାଙ୍ଗେ ଯାଇପାରିବିନି। ମୁଁ ମୋ ଭାଇଙ୍କୁ ଖୋଜିବାକୁ ଯିବି। ସେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଠିକ୍ ଅଛି, ତୁମେ ଯାଅ। ମୁଁ କାଲି ତୁମ ଘରକୁ ନିଜେ ଆସିବି। ଏହା କହି ଚିଲ ମହାରାଜ ସେଠାରୁ ଚାଲିଯାଆନ୍ତି, ଆଉ ଟିକି ଚଢ଼େଇ ତା ଭାଇକୁ ଖୋଜିବାକୁ ଯାଏ। ଆରେ ଭାଇ, ତୁ ଏତେ ବେଳ ହେଲାଣି ଘରକୁ କଣ ପାଇଁ ଫେରିନୁ? ଆରେ ଆଜି ଟିକେ ଅଧିକ କାମ କରୁଥିଲି ତ। ମୁଁ ସନ୍ଧ୍ୟାକୁ ଘରକୁ ଯାଇଥାନ୍ତି। ତୁ କଣ ପାଇଁ ଆସିଲୁ? ହଉ ଚାଲ, ଆମେ ସାଙ୍ଗ ହୋଇ ଘରକୁ ଯିବା। ତାପରେ ସେମାନେ ଘରକୁ ଫେରି ଆସନ୍ତି। ଭାଇ, ତୁ ଜାଣିଛୁ, ତତେ ମୁଁ ଖୋଜିବାକୁ ଗଲା ବେଳେ ବାଟରେ ଚିଲ ରାଜକୁମାର କ୍ଷତାକ୍ତ ଅବସ୍ଥାରେ ପଡ଼ିଥିଲେ। ମୁଁ ତାଙ୍କ ଦେହରେ ଔଷଧ ଲଗେଇଦେଲି, ଆଉ ମହାରାଜାଙ୍କୁ ଯାଇ ଖବର ଦେଲି, ଆଉ ସେ ତାଙ୍କ ସୈନ୍ୟଙ୍କୁ ଆଣି ସେଠାରୁ ତାଙ୍କୁ ନେଇଗଲେ। ହେଲେ ରାଜକୁମାରଙ୍କୁ କ୍ଷତାକ୍ତ କିଏ କଲା? ସେ କଥା ତ ଜଣା ପଡ଼ିନି। ହେଲେ ତୁ ଜାଣିଛୁ ଭାଇ, ଚିଲ ମହାରାଜ କାଲି ଆମ ଘରକୁ ଆସିବାକୁ କହିଛନ୍ତି। ଆମ ଘରକୁ? ଆରେ ନାଇଁ ମ, ସେ ସେମିତି କହିଦେଇଥିବେ। ତା ପରଦିନ ସକାଳ ହୁଏ, ଆଉ ଚିଲ ମହାରାଜା ସତକୁ ସତ ରାଜୁ ଘରକୁ ଆସନ୍ତି। ରାଜୁ, ମୁଁ ତୁମକୁ ଏକ ଖୁସି ଖବର କହିବାକୁ ଚାହୁଁଛି। ଆଜ୍ଞା ମହାରାଜ, କୁହନ୍ତୁ। ମୁଁ ତୁମ ଭଉଣୀକୁ ଆମ ଘରର ବୋହୂ କରିବାକୁ ଚାହେଁ। ଏହା ଶୁଣି ରାଜୁ ବହୁତ ଖୁସି ହୋଇଯାଏ। ମହାରାଜ, ଆପଣ ଏତେ ବଡ଼ କଥା କହିଲେ ଯେ ମୁଁ ତ ବିଶ୍ୱାସ କରିପାରୁନି। ମୁଁ ଆଉ ସ୍ୱପ୍ନ ଦେଖୁନି ତ? ଆରେ ନାହିଁ, ତୁମେ ସ୍ୱପ୍ନ ଦେଖୁନ, ଏସବୁ ସତ। ହେଲେ ମହାରାଜ, ଆପଣ ତ ରାଜା ଆଉ ଆମେ ହେଉଛୁ ଗରିବ। ମୋ ଭଉଣୀ ଆପଣଙ୍କ ଘରକୁ ବୋହୂ ହେଇ କେମିତି ଯିବ? ଶୁଣ ରାଜୁ, ତୁମେ ଗରିବ ହେଲେ ସେଥିରେ କିଛି ଯାଏ ଆସେ ନାହିଁ। ତୁମେ ଖାଲି ତୁମ ଭଉଣୀକୁ ଆମ ଘରର ବୋହୂ କରି ପଠାଅ। ଦେଖିବ ସବୁ ଠିକ୍ ହେଇଯିବ। ତାପରେ ଟିକି ଚଢ଼େଇ ଚିଲ ରାଜକୁମାରଙ୍କୁ ବାହା ହୋଇ ରାଜମହଲକୁ ଯାଏ। ଚିଲ ମହାରାଜା ଟିକିକୁ ଏକ ମୁକୁଟ ଦେଇ କୁହନ୍ତି, ଶୁଣ ଟିକି ଚଢ଼େଇ, ତୁମେ ଏ ରାଜମହଲକୁ ବୋହୂ ହେଇ ଆସିବାର ଗୋଟିଏ କାରଣ ଅଛି, ଆଉ ସେ କାରଣ ହେଉଛି ମୋ ପୁଅର ଜୀବନ ରକ୍ଷା। ବହୁତ ଦିନ ପୂର୍ବେ ମୋତେ ଜଣେ ଗୁରୁଦେବ କହିଥିଲେ ଯେ ମୋ ପୁଅ ଉପରେ ବହୁତ ବଡ଼ ବିପଦ ଅଛି, ଆଉ ସେ ବିପଦରୁ ତାକୁ ଏକ ସୁନ୍ଦର ଚଢ଼େଇଟେ ରକ୍ଷା କରିବ ବୋଲି। ଆଉ ତୁମେ ତାକୁ ହିଁ ତୁମ ବୋହୂ କରିବ, ଆଉ ସେ ଏହି ମୁକୁଟ ପିନ୍ଧିଲେ ତା ମୁଣ୍ଡରୁ ସୁନା ଝରିବ।
ମୁଁ ସେଇ ଦିନଠୁ ଅପେକ୍ଷା କରିଥିଲି ଯେ ସେ ଦିନ କେବେ ଆସିବ, ଆଉ ଆଜି ସେ ଦିନ ଆସିଯାଇଛି। ନିଅ, ଏବେ ଏ ମୁକୁଟ ପିନ୍ଧି ତୁମେ ପ୍ରମାଣ କରିଦିଅ ଯେ ତୁମେ ହେଉଛ ସେଇ ଝିଅ। ଟିକି ଚଢ଼େଇ ସେ ମୁକୁଟ ପିନ୍ଧି ତା ମୁଣ୍ଡକୁ ଯେମିତି କୁଣ୍ଡାଏ, ସତକୁ ସତ ତା ମୁଣ୍ଡରୁ ସୁନା ଝରେ। ଏହା ଦେଖି ଚିଲ ମହାରାଜା ଖୁସିରେ ନାଚି ଉଠନ୍ତି। ଆଜିଠୁ ମୋ ପ୍ରଜାମାନେ ବହୁତ ଖୁସିରେ ରହିବେ। ତା ପରଦିନ ସକାଳ ହୁଏ। ଟିକି ଚଢ଼େଇ ତା ଭାଇ କଥା ଭାବୁଥାଏ। ଆରେ ଟିକି, ତୁମେ କ'ଣ ଭାବୁଛ? ରାଜକୁମାର, ମୋ ଭାଇକୁ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଛି। ସେ କାମ ସାରି ଆସିଲେ ଆମେ ସାଙ୍ଗ ହୋଇ ଖାଉ। ହେଲେ ମୁଁ ତ ଏବେ ତା ପାଖରେ ନାହିଁ। ସେ ଏବେ କେମିତି ରୋଷେଇ କରି ଖାଉଥିବ, ମୁଁ ସେଇ କଥା ଭାବୁଛି। ଆରେ ଟିକି, ତୁମେ ଚିନ୍ତା କରନି। ମୁଁ ସୈନିକମାନଙ୍କ ହାତରେ ତାଙ୍କ ପାଇଁ ଖାଦ୍ୟ ପଠେଇଦେବି। ରାଜକୁମାର, ଆଜି ଖାଇବାଟା ମୁଁ ତାଙ୍କ ପାଇଁ ନେଇଗଲେ ହୁଅନ୍ତାନି? ତାଙ୍କୁ ଖାଇବା ଦେଇ ତାଙ୍କୁ ଟିକେ ମୁଁ ଦେଖା କରି ଆସନ୍ତି। ହଉ ଠିକ୍ ଅଛି, ଯାହା ତୁମର ଇଚ୍ଛା। ତାପରେ ଟିକି ଚଢ଼େଇ ତା ଭାଇ ପାଇଁ ସବୁ ପ୍ରକାର ଖାଦ୍ୟ ରାନ୍ଧି ତାକୁ ଟିଫିନରେ ଭର୍ତ୍ତି କରି ତା ପାଖକୁ ନେଇକି ଯାଏ। ସେ ଜଙ୍ଗଲ ବାଟ ଦେଇ ଯାଉଥାଏ। ସେହି ଜଙ୍ଗଲରେ ଏକ ଯାଦୁଗରିଣୀ ଚଢ଼େଇ ରହୁଥାଏ। ସେ ଟିକିକୁ ଯାଉଥିବାର ଦେଖିଦିଏ। ଆଣେ ଆଣେ, ଏ ଟିକି ଚଢ଼େଇର ତ ଭାଗ୍ୟ ପୁରା ବଦଳିଗଲା। ଏକାଥରରେ ଅଳିଆରୁ ଯାଇ ରାଜଗାଦିରେ ବସିଗଲା। ନା ନା, ଆଜି ସୁଯୋଗଟା ମୋ ହାତ ପାଖକୁ ଆସିଛି। ତାକୁ ଆଉ ହାତ ଛଡ଼ା କରିବିନି। ଯାଉଛି, ଟିକିର ରୂପ ଧାରଣ କରି ରାଜମହଲରେ ଅଏସ୍ କରିବି। ଏହା କହି ଯାଦୁକରିଣୀ ଚଢ଼େଇ ଟିକି ପାଖକୁ ଆସେ ଆଉ ତାକୁ ବେହୋସ୍ କରି ଏକ ପ୍ରଜାପତିରେ ପରିଣତ କରିଦିଏ ଆଉ ତାକୁ ଏକ ଗୁଡ଼ିଆଣି ବସାରେ ବନ୍ଦୀ କରି ରଖିଦିଏ। ତାପରେ ସେ ନିଜେ ଟିକିର ରୂପ ନେଇ ରାଜମହଲକୁ ଯାଏ। ତା ପରଦିନ ଚିଲ ମହାରାଜା ସବୁ ଗରିବ ପକ୍ଷୀମାନଙ୍କୁ ମହଲକୁ ଡାକିଥାନ୍ତି ଆଉ ସେ ଟିକିକୁ ସେଠାକୁ ଡାକି ତା ମୁଣ୍ଡକୁ କୁଣ୍ଡାଇବାକୁ କୁହନ୍ତି। ଟିକି ରୂପରେ ଥିବା ସେହି ଯାଦୁକରିଣୀ ଚଢ଼େଇ ଯେମିତି ତା ମୁଣ୍ଡ କୁଣ୍ଡାଏ, ତା ମୁଣ୍ଡରୁ ଖାଲି ଉକୁଣି ଝଡ଼ି ପଡ଼େ। ଏହା ଦେଖି ମହାରାଜା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସବୁ ପକ୍ଷୀମାନଙ୍କ ଆଗରେ ଅପମାନ ହେବାରୁ ସେ ଟିକି ଉପରେ ବହୁତ ରାଗିଯାଆନ୍ତି। ଟିକି, ଇଏ କ'ଣ? ତୁମ ମୁଣ୍ଡରୁ ସୁନା ନ ଝରି ଏ ଉକୁଣି ଗୁଡ଼ାକ କ'ଣ ପାଇଁ ଝଡ଼ୁଛି? ତୁମେ କ'ଣ ମୁଣ୍ଡ ସଫା କରିନ? ଯାଅ ଏଠୁ। ଆଲୋ ଆଲୋ, ଟିକି ମୁଣ୍ଡରୁ ତାମାନେ ସୁନା ବି ଝଡ଼ୁଥିଲା। ଏ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ଏଠିକି ନ ଆସି ସେ ଟିକିକୁ ମୋ ପାଖରେ ରଖି ସୁନା ବିକ୍ରି କରିଥାନ୍ତି। କି କଥା କଲି! ଏଠିକି ଆସି ପୁଣି ପାଟି ଶୁଣିବାକୁ ପଡ଼ୁଛି। ଏମିତି କିଛି ଦିନ ବିତିଯାଏ। ଦିନେ ଟିକିର ଭାଇ ଟିକି ପାଖକୁ ଆସେ। ଟିକି, ତୁ କ'ଣ ତୋ ଭାଇ କଥା ପୁରା ଭୁଲିଗଲୁ? ତୁ ତ ଆଉ ମୋତେ ଦେଖା କରିବାକୁ ଜମା ଆସୁନୁ। ଭାଇ? କୋଉ ଭାଇ? ମୁଁ ତ କୋଉ ଭାଇକୁ ଚିହ୍ନିନି। ତୁ କିଏ? ଟିକି, ତୁ ଏମିତି କ'ଣ କହୁଛୁ? ମୁଁ ତୁମକୁ ଚିହ୍ନିନି, ଚାଲିଯାଅ ଏଠୁ। ରାଜୁ ଚଢ଼େଇ ମନ ଦୁଃଖରେ ସେଠାରୁ ଚାଲି ଆସେ ଆଉ ଏକ ଗଛରେ ବସି କାନ୍ଦୁଥାଏ। ଏତିକି ବେଳେ ସେ ଏକ ପ୍ରଜାପତିକୁ ଗୁଡ଼ିଆଣି ବସାରେ ଲାଗି ଛଟପଟ ହେଉଥିବାର ଦେଖେ। ରାଜୁ ସେ ପ୍ରଜାପତିକୁ ଗୁଡ଼ିଆଣି ବସାରୁ ଯେମିତି କାଢ଼ି ଆଣେ, ପ୍ରଜାପତିଟି ତା ଭଉଣୀ ଟିକି ରୂପରେ ପରିଣତ ହୋଇଯାଏ। ଭାଇ, ମତେ ଏକ ଯାଦୁକରିଣୀ ଏଠାରେ ବନ୍ଦୀ କରିଦେଇଥିଲା ଆଉ ସେ ମୋ ରୂପ ନେଇ ରାଜମହଲରେ ଏବେ ରହୁଛି। କ'ଣ ହେଲା? ତାମାନେ ରାଜମହଲରେ ଯିଏ ଅଛି ସେ ଯାଦୁକରିଣୀ? ମୁଁ ସେଥିପାଇଁ ବୁଝିପାରୁନଥିଲି ଯେ ମୋ ଭଉଣୀ ଏମିତି ବଦଳିଗଲା କେମିତି। ଠିକ୍ ଅଛି, ଚାଲ ଟିକି, ମୁଁ ତତେ ସେଠାକୁ ନେଇଯିବି ଆଉ ଅସଲ ଟିକି କିଏ ସେମାନଙ୍କୁ କହିବି। ତାପରେ ରାଜୁ ଆଉ ଟିକି ରାଜମହଲକୁ ଯାଇ ଚିଲ ମହାରାଜାଙ୍କୁ ସବୁ କଥା କହିଦିଅନ୍ତି। ଚିଲ ମହାରାଜା ତାଙ୍କ କଥା ଶୁଣି
ଯାଦୁକରିଣୀ ମୁଣ୍ଡରୁ ମୁକୁଟ ଛିଙ୍କି ଆଣନ୍ତି ଆଉ ଟିକିକୁ ପିନ୍ଧେଇ ଦିଅନ୍ତି। ଟିକି ସେ ମୁକୁଟ ପିନ୍ଧି ଯେମିତି ତା ମୁଣ୍ଡ କୁଣ୍ଡାଏ, ତା ମୁଣ୍ଡରୁ ଖାଲି ସୁନା ଝଡ଼ି ପଡ଼େ। ଏହା ଦେଖି ଚିଲ ମହାରାଜା ଯାଦୁକରିଣୀକୁ ସାଙ୍ଗେ ସାଙ୍ଗେ ବନ୍ଦୀ କରିଦିଅନ୍ତି। ରାଜୁ, ତୁମେ ଆଜିଠାରୁ ଆଉ କୁଆଡ଼େ ଯିବନି, ତୁମେ ଏଇଠି ରହିବ, ନହେଲେ ତୁମ ଭଉଣୀ ତୁମ ପାଇଁ ଖାଦ୍ୟ ନେଇକି ଯିବ ଆଉ ତାକୁ କିଏ ପ୍ରଜାପତି କରି ପୁଣି ବନ୍ଦୀ କରିଦେବ। ଏହା କହି ସମସ୍ତେ ହସିବାକୁ ଲାଗନ୍ତି।